ସାର୍ଟ ରେ ବାଜିବନି। ଓ ତୁ କଣ ଭାବୁଥିଲୁ କି? ନା ମୁଁ ଟିକେ ଅଲଗା ମୁଁ ସେଇ କଥା ହିଁ କହୁଥିଲି। ଏ ଭାଇ ମତେ ଲାଗୁଛି ଝିଅଟା ଗାଁରେ ନୁହଁ ବୋଧେ, ଏ ସହରରୁ ଆଇଛି। ମମି ଡାଡି ଛୁଆ ଭଳିଆ ତ ଦେଖାଉଛି। ପଚାରି ବୁଝିଛି ପଚାର ଭାଇ ଶୁଣିଲେ ଟିକେ ତମ ଘର ଏଇଠି? ନାଇଁ ଆମର ଦୂର ବାଟ। ଦୂର ବାଟ। ଝିଅ ବିଷୟରେ କଣ ଜାଣିଛ? କାହିଁ କଣ ଲାଗି? ନାଇଁ ମୁଁ କହୁଥିଲି ଝିଅ ପାଠଶାଠ କୋଉ ଯାଏଁ ପଢିଛି? ସେ ବିଏ ପଢୁଥିଲା ଭୁବନେଶ୍ୱରରେ ରହିକି। ମାନେ କଣ ହଷ୍ଟେଲରେ କି? ହଁ ହଷ୍ଟେଲ। 18 ଘଇତା ହେଇତ। କଣ କହିଲ? ଏ ନାଇଁ ମୋ ଭାଇ କହିଲେ ଝିଅଟାର 18 ଘଇତା ହେଇଥିବ। ମୁହଁ ସମ୍ଭାଳି କଥାବାର୍ତ୍ତା କର। ସେ ମୋ ଭଉଣୀ। ଯିଏ ବାହା ହେଇଛି ସେ ତମ ଭଉଣୀ କି? ମୁଁ ତା କଥା କହୁନି। ସାଇଟରେ ଯୋଉ ଝିଅ, ଆରେ ସେ ମୋ ସାନ ଭଉଣୀ। ନାଇଁ ଯୋଉ ଗୋଲାପୀ କଲର କଥା କହୁଛ କି? ତା ସାଇଡ ଯୋଉ କହୁଥିଲି। ଆରେ ସିଏ ମୋ ମା। ମାନେ ମା କଣ ଏମିତି କହିପାରିବ? ସେ ସେପଟେ ଦେଖିଲ ସେ ସାଇଡ ଟା। ସେପଟେ କିଏ ଏପଟେ? ଶଳା ଶୁଣୁ ଡାଲି ମୁଁ ଧରୁଛି, ଚିକେନ ତୁ ଧର ହେଲା। ହଉ ସେ ପତ୍ର ପତ୍ର ମାଛ ତୁ ଖଟାଟା ଦେଇଦେ ହେଲା। ଚାଲ ଚାଲ ଲୋକ ବସିଲେ। ଏ ଛୁଆ ଦେଖିକି ଦବା ନବା କରିବ ହେଲା। ଲୋକ ନହେଲେ ଛାଡିକି ଯିବେ। ଏଇ ତୁ କଣ ଦବୁ? ମୁଁ ଚିକେନ ଟା ଧରୁଛି ମୋ ଛୁଆଙ୍କୁ ଗୋଟାଏ ପିସ୍, ବଡ ଲୋକଙ୍କୁ 2 ପିସ୍। ହଉ ଆଉ ଚାଲ ବାଗେଇ ଦବ ହେଲା। ମୁଁ ଦେଖୁଛି ପଛରେ ଯାଇକି। ଚାଲ। ଏଇଠି ମାଲ ବସି କିଉଛି। ମାଲ କଥା ବୋଧେ ବାପା ବୁଝାବୁଝି କରୁଛନ୍ତି। ବାପା ବୁଝାବୁଝି ଖିଆ ପିଆ ସରିଗଲେଣି ନା କଣ? ନାଇଁ ନାଇଁ ଅଛି, ଆପଣ ଦେଇକି ଆସନ୍ତୁ। ଆଚ୍ଛା ଠିକ ଅଛି। କହିଲେ ଗୋଟେ କପଡା ଦିଅ, ଏ ଲୁଙ୍ଗି କଣ ଧରେଇ ଦେଇଛନ୍ତି ଭାଇ ପୋଛିବା ପାଇଁ? ଆରେ ବୋଇ ଏ ସବୁ କଣ ହେଇଛି? ଏରା ଯୋଉ ଭୋଜି ଖାଇଗଲେ ଅଇଁଠା ପଡିଛି। ମତେ କଣ ଅଇଁଠା ଦେଖାଯାଉନି? ଟିକେ ହାଇଜିନ୍ ମେଣ୍ଟେନ କର। ଭଲ ହେଇ ପଛୁ। ହାଇଜିନି ଆଉ ତ ପୋଛୁଛି, ଆଉ କଣ ଚାଟି ଦେବି? ଗୋଟେ ସର୍ଫ ଆଣିକି ଦଉନ, ନହେଲେ ଫେଣ କରିକି ମାଜିବି। ଗୋଟେ କଥାବାର୍ତ୍ତା କରୁଛନ୍ତି ଏସବୁ କାମ ଶିଖେଇବ ଆଇଲା ମତେ। ମାଗଣା ପିକି ଅଧିକା ପିଇ ଦେଇଛ ବୋଧେ। ହଁ ଭାଇ ଧନ୍ୟବାଦ। ଗୋଟେ ଫଟୋ ଉଠା। ଏ ଷ୍ଟପ୍ ପାଟି ଦିସ୍। ସେ ପାଣି ଦେଇଥିଲି ପତର ଧୋଇବା ପାଇଁ। ପତ୍ରରେ ପାଣି ଦଉଛୁ ନା ହାତ ଧୋଇ ଯାଉଛୁ? ଟିକେ ହାଇଜିନ୍ ମେଣ୍ଟେନ କର। ସରି ସାର୍। ଦେଖିଲୁ ହାତ ଦେଖିଲୁ। ଆରେ କଣ ବଡ ବଡ ନଖ ଏରା ସବୁ କଣ ମସିଆ ଫସିଆ ଲାଗିଛି? ପତ୍ର ଫତ୍ର ଏରା ସବୁ କଣ ଏରା ସବୁ? ସାର୍ କଥା କଣ କି, ବଡ ବଡ ନଖଟା ରଖିଛି ଗୁପଚୁପ ଫଟା ପାଇଁ ସୁବିଧା ହବ। ଆଉ ଯୋଉ ପତର କଥା ସାର୍, ଏ ଆଳୁ ଚକଟିଲା ବେଳେ ଧନିଆ ପତ୍ରର ଆଙ୍ଗୁଠିରେ ପଶି ଯାଇଛି ଆଉ। ଭେରି ବ୍ୟାଡ୍ ଡିସ୍କସ୍ଟିଂ। ଯା ଚାଲ ଦେଇ ଚାଲ ଡାଲି ହେଲା। ଚିକେନ ଭାଇ 3 ପିସ୍ ପଳେଇଲା। ଆରେ ବାବୁ ମଉସା ମନା କରିଛନ୍ତି ବା। ଆରେ ମୁଁ କହିଲି ନା ଆଉତି ହବ। ନାଇଁ ମଉସା ମନା କରିଛନ୍ତି 3 ପିସ୍ ଦେଇ ହବନି। ଆରେ ମୁଁ ତମକୁ କହୁଛି ଆଉ ଦିଅ ନା। ଏଟା ବାଜେ ଲୋକ କହିଲି ବା ଆଉ ଦେଇ ହବନି। ତମକୁ କହୁଛି ଆଉ ଦିଅ ବୋଲି। ଆଉ ଦେଇ ହବନି। କଣ ହେଇଯିବ? ଏ ମଉସା ଆଇଲେ। ମଉସା ଦେଖ 3 ପିସ୍ ମାଗୁଛନ୍ତି। ଶଳା ଗୋଟେ ଜାବଡାଟେ ପକେଇବି ତୋ କାନ ମୁଣ୍ଡା ଫଟେଇ ଦିବି। ଅଥବା ମୁଁ କହିଥିଲି ଯେ ଯେତିକି ମାଗ ତାକୁ ସେଦି ଦବୁ ବୋଲି। ଦେବି। ହଁ ଦେ। ଦେଲି। ଆଉ ଖାଇବ? ଆଜ୍ଞା ଆଉ 2 ପିସ୍ ଦେ। ଦେବି ନା କହିଲି ହଁ ଦବାକୁ ଦେ। ଆଉ ଖାଇବ? ଆଉ 2 ପିସ୍ ଦେ। ମଉସା ପଇସା ଦବାକୁ ଦେଲି। ନିଅ ଚାଲ ଆଙ୍କୁ ଦେ। ମଉସା ଆଉ 2 ପିସ୍ ଖାଇସାର ଆଗୁ ମୁଁ ଆଣି ଦઉં। ନାଇଁ ମୁଁ ଦେଇ ଦଉଛି। ଆଉ 2 ପିସ୍ ଦେଇ। ନାଇଁ ତୁ ଦେ ଏଠି ଦେ ଖାଇସାର। ମୋ ଭାଇ ବାହାଘରକୁ ଦେଢ଼ୁଟା କୁଆଡ଼େ ଏକା ପିଇଥିଲି। ଗୋଡ଼ ହାତ ହଲୁ ନଥିଲା, ମୁଁ ପୁଣି ଯାଇଥିଲି ଖାଇବା ବାଣ୍ଟିବାକୁ। ବୁଝିଲ ଭାଇ? ଏ ଭାଇ ବାଳା କଥା କହୁଛି।
ତା ଭାଇ ବାହାରୁ ଯାଇଥିଲି ଖାଲି ନମ୍ବର କଣ ଭାଇ ସେ ନମ୍ବର ମୋ ଭାଇ ଦେଖ ଗୋଲ୍ଡ ଖାଲି ଗଡୁ ଗଡିବ ସେତେବେଳେ ଗୋଟେ ଗଡର ଗଡ ତମ ଶଳା ଠିପି ମିଳିଲା ନିଶା ଆଉ ଯିବା ଏଠି ଯିବା ଏଠି ପିଇ ବସିବି ଏ ବାଳ କଥା କହୁଛି ଖୁଡି ନା ମୋ ଆତ୍ମା ଯାଉଛି ଉଡି ଇଏ ଯୋଉ କଥା କହୁଛି ହଁ ନା ଗୋଟେ ଭାଇ ନମସ୍କାର ଭାଇ ନମସ୍କାର। ନମସ୍କାର ନମସ୍କାର ଚିକେନ ଫିକେନ କଣ ଆଣିଦେବି ତୋ ଆଖିରେ କଣ ହାଲୋଜିନ ମରା ହେଇଛି ଇଏ କଣଟା ନହେଲେ ରସୁଣ କଞ୍ଚା ଲଙ୍କା ଲେମ୍ବୁ ଫେମ୍ବୁ ପକେଇ ଚଟଣି ଫଟଣି କରିଦେବି ହଁ ହଁ ସେଇଟା ପରଫେକ୍ଟ ହବ ଏଇ ଯୋଉ ଆମ ଛୁଆ କରିଥିଲେ ଟିକେ ପିଇବା ପାଇଁ ତ ହଁ ହଁ ତାକୁ ଦିଅ ଦି ଟଙ୍କା ହବନି ବା 5-6 ଜଣ ଅଛନ୍ତି ତ ଗୋଟେ କ୍ୱାର୍ଟଟା ହେଲେ ଟିକେ ଭଲ ହେଇଥାନ୍ତା ହେ ଭାଇ ଆମ ଭିତରେ ଝଗଡା ହଉଛି ଆମ ମିଳୁନି ଇଏ କଣ କ୍ୱାର୍ଟ ନବା କ୍ୱାର୍ଟ ଯଦି ଦି ପ୍ୟାକ ପିଆର ଅଛି ପି ନହେଲେ ଏଠି ଯା ଢାଳୁ ନା ଆଉ ଟିକେ ଆଉ ଟିକେ सर सर नमस्कार सर ନମସ୍କାର सर 50 ଟଙ୍କା ଦେଇଥାନ୍ତି 50 ଟଙ୍କା କ'ଣ ପାଇଁ ଔଷଧ ଆଣିଛନ୍ତି ସାର୍ ଔଷଧ କ'ଣ ପାଇଁ ସାର୍ କ'ଣ କହିବା କଥା ନୁହଁ ବର୍ଷ ହେଇଯାଇଛି ସାର୍ ସାର୍ ଆଉ କ'ଣ କରିବେ ଆପଣଙ୍କର ସିନା ଫାଷ୍ଟ ଝାଡ଼ା ପଡ଼ୁଛି ମୋର ବା ଆଗ ରକ୍ତ ବଢ଼ୁଛି ତାପରେ ଝାଡ଼ା ଡିସ୍କଷ୍ଟିଂ କଥାବାର୍ତ୍ତା ଟିକେ ହାଇଜିନ୍ ମେଣ୍ଟେନ୍ କର ସାର୍ ହାଇଜେନ୍ କ'ଣ ଆଉ ମେଣ୍ଟେନ୍ କରିବି ମୋର ଏପଟେ ସାଇଡ୍ ଝାଡ଼ା ଏପଟେ ସାଇଡ୍ ମଝିରେ ଖାଲି ରକ୍ତ କଥା ହଉଛି ଆରେ ସେ ମୁନୁ ଗଲା କୁଆଡେ ଲୋକଟି ଡାଲି ଡାଲି ପାଇଁ ଚିଲେଇଲେଣି ମୋ ମୁଣ୍ଡ ଖରାପ ହେଲାଣି କାମ କରିବା ଏଠି କୁଆଡେ ଆଇଛ ଏ ବାଟ ହେ ମାଲ ମାରିକି ନା ମୁଁ ସେ ଦେଲେ ଟିକେ ପିଇଦେଲି ଆଉ ହେଲେ ବେଲି ଏକା ଏକା ପିଇଦେଲୁ ଆମେ ମାନେ ତୁ ମାଲିକ ମାଗୁନୁ ମାଲିକ କଣ ମାଗିବି ସେଠି ଡାଲି ଲୋକ ମାଗିଲେଣି ତୁ ଚାଇଲୁ କାହାକୁ ଦେଇଥିଲୁ ଭାଇ ତମକୁ ଡାଲି ଦେଇଥିଲା ଦେଇଥିଲା ମୁଁ ଆଉଥରେ ମାଗିଲି ଦେଇଥିଲା ନାଇଁ ଆରେ ଦେଇଥିଲୁ କଣ ଆଉଥରେ ମାଗୁଛନ୍ତି ଦଉନୁ ମୋ ସମାଳି କଥା ତ କର ମୁଁ ସିନିୟର ତ ଆରେ ସିନିୟର ଫିନିୟର କିଛି ମାନିବିନି କାମ ଉପରେ ଆମ ଭିତରେ ଝଗଡା ହେଇଛି ବୁଝିଗଲା ଡାଲି ଖାଇ ବୋଲି କହୁଥିଲ ନା भाग्य तो लिखी कपाल लिखन ଭାଇ ଖାଇଲ ଦି ହଁ କେମିତି କ'ଣ ହେଇଥିଲା ଖାଇବାଟା ଆଜ୍ଞା ବହୁତ ଭଲ ହେଇଥିଲା ଆଉ ଯଦି 2 ପିସ୍ ଚିକେନ ଦେଇଥାନ୍ତ ତାହେଲେ ମୁଁ ଘରକୁ ନେଇକି ଯାଇଥାନ୍ତି ତମେ ଯଦି ରା ହଉଛ ଆମ ହଣ୍ଡା ଖାଇଦବ ଖାଉ ଘରେ ବହୁତ ମଟନ ଫଟନ ହେଇଥିବ ସେ ଖାଇସାରିଥିବ ଆସୁଛି ଆରେ ଭାଇ ଚିକେନ ଦିନ ପାରିବ କାହିଁ ଡାକୁଛ ଅତି ଅଭଦ୍ର ଲୋକ ଆସୁଛୁ କେମିତି ବାଳ ବାଣ୍ଟିଲ ହଁ ଆରେ ଆମ ପାଇଁ ରଖିଲ ଲୋକ ଚିକେନ ମାଗୁଛନ୍ତି ନେଇ ଦଉନା ଚିକେନ ଅଛି ନା ବାଲଟା ଅଛି ସବୁ ସଇଲେ ଆଉ କିଛି ନାହିଁ ସଇଲେ ମାନେ କହିଲେ ଗଦା କରିବାକୁ ସବୁ ଗଦା କରିଦେଲେ ବଡ଼ାପା ତମେ ଏଠି ଭୋଜି ଦଉଥାଅ ତମ ଟଙ୍କା ଆଉ କାହାକୁ ନେଇ ପଳେଇଲା ସତରେ ନା କଣ ହଁ ବା ଭଗବାନ ମୁଁ କଥା ଶୁଣିଥିଲି ଆଜି ସତ କରିଦେଲା ଚାଲ ଜରି ବାହାର କର ଜରି ବାହାର କର ଚିକେନ ବିକେନ କିଛି ନା ଜରି କଣ ବାହାର କରିବୁ ଆରେ ଡାଲି ପୋଟଳ ଯାହା ଅଛି ପୁରା ଚାଲ ଆଚ୍ଛା ସମୁଦି ଏବେ ଯାହା ବି କିଛି ହେଲା ମୁଁ ସେଥିପାଇଁ ଦୁଃଖିତ ମୁଁ କଣ ଜାଣିଥିଲି ମୋ ପୁଅ ଆଉ କାହା ସାଙ୍ଗେ ପଳେଇବ ବୋଲି ସମୁଦି କି ସୁହାଗିଆ ଡାକ ତମେ ପୁଅର ବାପ ହେଇଛ ଆଉ କଣ ବାଇସା ଜାଣିଛ ଆରେ ମୋର ମଗୁଳା ଝିଅଟା ତା ଘର କରି ଚତୁର୍ଥ ଏ ଭାଇ ତୁ ଓଡ଼ିଆ ଫିଲ୍ମ ରହିଛୁ ରବି ତୋ ପାଇଁ ଦେଖିଛୁ ସିଦ୍ଧାନ୍ତର ହଁ ମୁଁ ଯୋଉଥିରେ କଙ୍କଡ଼ା ବିଛା ବାହାରିଥିଲା ହଁ ହଁ ସେଥିରେ ମାମା ମିଶ୍ର ବେଦିରେ ବସିଥିଲା ତା ବର ତାକୁ ଛାଡ଼ିକି ପଳେଇଲା ସିଦ୍ଧାନ୍ତ ମୋ ପତ୍ର ଯାଇକି ତାକୁ ବାହାହେଲା ଏଠି ଗୋଟେ ବଢ଼ିଆ ସୁଯୋଗ ମିଳିଛି ଯାଉନୁ କିନ୍ତୁ ସେ ତ ବାହାଘର ଥିଲା ବା ଚତୁର୍ଥୀ ବାହାଘର ହଉ କି ଚତୁର୍ଥୀ ଦାଡ଼ି ଯିବୁ ଚତୁର୍ଥୀ କରିବୁ ଆଉ ବଲ୍ ପଡ଼ିବନି ଛକା ମାରିବୁ ଏମିତି ସୁଯୋଗ ମିଳିବନି ଯା ଦେଖୁଛୁ ଟିକେ ଯା ଆଜ୍ଞା ନମସ୍କାର
କଥା କ'ଣ କି ମଉସାଙ୍କର କାନ୍ଦ ଦେଖି ମୁଁ ଆଉ ସହ୍ୟ କରିପାରିଲିନି।